ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଚନ୍ଦନ। ତ ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଥିଲା ସଂକ୍ରାନ୍ତି, ତ ସେଥିପାଇଁ ବାବୁ, ସୁମନ ଆଉ ତିଲ ଫ୍ୟାମିଲି ଆଉ ଅପୁର ମୋର ମିଶିକି ବରାଳ ବାଲୁଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିଲା ବେଳକୁ ମନ୍ଦିରରେ ପ୍ରବଳ ଭିଡ଼। ସଂକ୍ରାନ୍ତି ସକାଶେ ଲୋକଙ୍କ ଗହଳି ପ୍ରବଳ ହେଇଥିଲା। ସେଇ ଗହଳି ଭିତରେ ଆମେ ଛିଡ଼ା ହେଇକି ବାହାରି ଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ତ ମହାବୀର ହନୁମାନ ବାଟରେ ଦର୍ଶନ କରିଲୁ, ତାପରେ ଆମେ ବାହାରି ଗଲୁ ମନ୍ଦିର ବେଢ଼ା ଭିତରକୁ। ମନ୍ଦିର ବେଢ଼ା ଭିତରେ ତ ଆହୁରି ପ୍ରବଳ ଭିଡ଼ ହେଇଥିଲା। ଏତେ ଗହଳି ଭିତରେ ବାବାଙ୍କୁ ଦର୍ଶନ କରି ମନଟା ବହୁତ ଖୁସି ଲାଗିଲା। ତ ଦର୍ଶନ କରିସାରି ଆମେ ପୁରୀ ବେଳାଭୂମି ବୁଲିବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ ଆମେ ପଳେଇ ଆସିଲୁ ପୁରୀ। ପ୍ରଥମେ ତ ଫାଷ୍ଟ ବାଟ ମଙ୍ଗଳା, ମା ମଙ୍ଗଳାକୁ ଦର୍ଶନ କରିନେଲୁ। ତାପରେ ଆମେ ବାହାରି ପଡ଼ିଲୁ ପୁରୀ ବେଳାଭୂମି ବୁଲିବା ପାଇଁ। ତ ବାଟରେ ଗଲା ବେଳକୁ ମହାପ୍ରଭୁଙ୍କୁ ଦର୍ଶନ କରିନେଲୁ। ଯଦି ମନ୍ଦିର ଭିତରକୁ ଯାଇଥାନ୍ତୁ, ବହୁତ ସନ୍ଧ୍ୟା ବି ହେଇଯାଇଥାନ୍ତା। ସେଥିପାଇଁ ଆମେ ବାହାରୁ ବାହାରୁ ମହାପ୍ରଭୁଙ୍କୁ ଦର୍ଶନ କରିସାରି ଆମେ ବାହାରି ପଡ଼ିଲୁ ପୁରୀ ବିଚ୍। ପୁରୀ ବିଚ୍ରେ ପହଞ୍ଚି ସାରିଲା ପରେ ଅପୁ, ସୁମନ ଆଉ ତିଲ ମିଶିକି ସବୁ ଏନ୍ଜୟ କଲେ। ଆମେ ବାବୁର ମୋର ମିଶିକି ଶୁଖିଲା ଛିଡ଼ା ହେଇ ଖାଲି ଭିଡ଼ିଓ ବନଉଥିଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଅପୁ ଆମର ଏଠି ଶୁଖିଲା କଙ୍କଡ଼ା ପରିକା ଭାସୁଛି, ହସ ଲାଗୁଛି ଦେଖିଲା ବେଳକୁ। ତ ଏନ୍ଜୟ କରୁ କରୁ ସମୟ ହେଇଯାଇଥିଲା ଘରକୁ ଆସିବା ପାଇଁ। ସାଙ୍ଗମାନେ, କମେଣ୍ଟ ନିଶ୍ଚୟ ଜଣାଇବେ ଆପଣମାନେ।